ମାନ୍ୟବର ସାମ୍ବାଦିକ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରିବାର ଉଦ୍ଦେଶ୍ୟ ରଖିବାର ପୂର୍ବରୁ ମୋର ସାଙ୍ଗରେ ଉପସ୍ଥିତ ଥିବା ମହିଳା ମୋର୍ଚ୍ଚାର ସଭାନେତ୍ରୀ ରାଜ୍ୟର ଭଉଣୀ ପ୍ରଭାତୀ ପରିଡ଼ା ତଥା ଆମର ପୂର୍ବତନ ମନ୍ତ୍ରୀ ସୁରମା ଅପା, ଆମର ମିଡ଼ିଆର ପ୍ରମୁଖ ଗୋଲକ ଭାଇ, ସମସ୍ତ ସାମ୍ବାଦିକ ବନ୍ଧୁଗଣ, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମାନ୍ୟବର ତେଜସ୍ୱୀ, ଯଶସ୍ୱୀ, ପ୍ରଭାବଶାଳୀ ବ୍ୟକ୍ତିତ୍ୱର ଅଧିକାରୀ, ବିଶ୍ୱର ଜନନାୟକ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ 2022 ସୁଦ୍ଧା ସାରା ଦେଶର କନ୍ୟାକୁମାରୀରୁ କାଶ୍ମୀର କଚ୍ଛରୁ ନେଇକରି କାମରୂପ ପର୍ଯ୍ୟନ୍ତ ଯାହାର ପାଖରେ ବି କଚ୍ଚା ଘର ଅଛି ତାକୁ ପକ୍କା ଘର କରବାର ଏକ ନିଷ୍ପତ୍ତି ନେଲେ ଏବଂ ସେହି ନିଷ୍ପତ୍ତି ଅନୁଯାୟୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାରା ଦେଶରେ ଲାଗୁ ହେଲା ଏବଂ ତାର ସୁଫଳ ବିଶେଷ ଭାବରେ ଏସ୍ସିସିସି ଲିଷ୍ଟରେ ଯେଉଁ ରାଜ୍ୟର ଲୋକଙ୍କର ତାଲିକା ବେଶୀ ଥିଲା ସେ ରାଜ୍ୟ ଅଧିକା ଭାଗ ପାଇବାର ଆରମ୍ଭ ହେଲା। ଓଡ଼ିଶା ମଧ୍ୟ ସେଥିରେ ଅଗ୍ରଣୀ ଭୂମିକା ପାଇଲା, କାରଣ ଓଡ଼ିଶାରେ ଗରିବଙ୍କର ସଂଖ୍ୟା ବହୁତ ଅଛି, ପୀଡ଼ିତଙ୍କର ସଂଖ୍ୟା, ବଞ୍ଚିତଙ୍କର ସଂଖ୍ୟା ବହୁତ ଅଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଦୁଃଖର ବିଷୟ ଯେ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର ନାଁରେ ବାଣ୍ଟିବାର ଆରମ୍ଭ କଲେ ଏବଂ ବର୍ତ୍ତମାନ ପୁଣି ଇଏ ଶ୍ରେୟ, ଆବାସ ଯୋଜନାର ଶ୍ରେୟ ନିଜେ ନିଜ ପାଖରେ ରଖିବା ପାଇଁ କେନ୍ଦ୍ର ସରକାରର ଅନୁଦାନକୁ ଉପେକ୍ଷା କରିକରି ପ୍ରଧାନମନ୍ତ୍ରୀ ଆବାସ ବହି ଦେବାର ବଦଳରେ ମୋ ଘର ବହି ଗୋଟେ ଦେଉଛନ୍ତି ଏବଂ ସେଥିରେ ମୁଖ୍ୟମନ୍ତ୍ରୀଙ୍କର, ନବୀନ ବାବୁଙ୍କର ଫଟୋ ଅଛି ଏବଂ ଓଡ଼ିଶା ରାଜ୍ୟ ସରକାରର ଗ୍ରାମୀଣ ବିକାଶ, ଗ୍ରାମ୍ୟ ଉନ୍ନୟନ ବିଭାଗର ନାଁ ଅଛି। ଏଇଟା ଦୁଃଖ ଏବଂ ପରିତାପର ବିଷୟ ଯେ ଦିଲ୍ଲୀ ସରକାର ଯାହା ନିଷ୍ପତ୍ତି ନେଉଛନ୍ତି, କେନ୍ଦ୍ର ସରକାର ଯାହା ନିଷ୍ପତ୍ତି ନେଉଛନ୍ତି, ସେମାନେ ନିଜର ମାନ ସମ୍ମାନ ନିଶ୍ଚିତ ରୂପରେ ରାଜ୍ୟ ସରକାର ତାଙ୍କର ରଖନ୍ତୁ, କିନ୍ତୁ କାହାକୁ ଅପମାନିତ କରନ୍ତୁ ନାହିଁ। ନିଜକୁ ସମ୍ମାନିତ କରିବା ପାଇଁ କାହାକୁ ଅପମାନିତ କରିକରି ଗଣତନ୍ତ୍ର ଚାଲେ ନାହିଁ। ଇଏ ଗଣତନ୍ତ୍ରର ସମ୍ପୂର୍ଣ୍ଣ ରୂପରେ ହତ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତୀୟ ଜନତା ପାର୍ଟି ଏହା ବିରୁଦ୍ଧରେ ବିଗତ ଦିନରେ ବିଭିନ୍ନ ପ୍ରକାର ଜନଜାଗରଣ କାର୍ଯ୍ୟକ୍ରମ ନେଇଥିଲା। ଯେମିତିକି ଆପଣଙ୍କର ଚାଉଳ 31 ଟଙ୍କା 29 ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି, 2 ଟଙ୍କା ରାଜ୍ୟ ସରକାର ଦେଉଛନ୍ତି ଏବଂ 1 ଟଙ୍କା ହିତାଧିକାରୀ ଦେଉଛନ୍ତି। 32 ଟଙ୍କାରେ, 32 ଟଙ୍କାର ଚାଉଳ 1 ଟଙ୍କାରେ କିଣିକି ଖାଉଛନ୍ତି। ସେଥିରେ ମଧ୍ୟ ସେମାନେ ଚଞ୍ଚକତା ସୃଷ୍ଟି କରିଥିଲେ। ଆଜି ସମାଜରେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗତ 14 ତାରିଖରେ ଆପଣଙ୍କର, ଆପଣମାନେ ଜାଣିଥିବେ ଯେ ଭବାନୀପାଟଣାରୁ ଜୁନାଗଡ଼ ଯିବା ସମୟରେ ଜଣେ ଏଏନ୍ଏମ୍ ଛାତ୍ରୀଙ୍କୁ ଗଣଧର୍ଷଣ କରାହେଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ଦୋଷୀକୁ ସ୍ଥାନୀୟ ପ୍ରଶାସନ ବା ରାଜ୍ୟ ସରକାର ଧରିପାରିନାହାନ୍ତି, ଦଣ୍ଡିତ କରିପାରିନାହାନ୍ତି। ତତ୍ସଙ୍ଗେ ସଙ୍ଗେ ଯାହା ଗରିବର ହକାର ଅଧିକାରରୁ ବଞ୍ଚିତ କଲା ଭଳି ବିଶେଷ ଯୋଜନା ଲାଗୁ ହେଉଛି, ତାକୁ ମଧ୍ୟ ସହଜରେ ଲାଗୁ କରୁନାହାନ୍ତି। ଯାହା ଲାଗୁ କରିଛନ୍ତି ନିଜର ନାମ ଦେଉଛନ୍ତି ଏବଂ ଅନେକ ଯୋଜନା ଲାଗୁ କରୁନାହାନ୍ତି। ସେ ଭିତରେ ଅନ୍ୟତମ ଆୟୁଷ୍ମାନ ଭାରତ ଯୋଜନା, ଯାହାକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବମ୍ବେରେ ହଉ, ବେଙ୍ଗଲୋରରେ ହଉ, ମାଡ୍ରାସରେ ହଉ, କଲିକତାରେ ହଉ, ଦିଲ୍ଲୀରେ ହଉ, ୱାଲ୍ଟେରରେ ହଉ, ରାୟପୁରରେ ହଉ, ଯେଉଁ ହସ୍ପିଟାଲରେ ଗଲେ ବି ବୀମା କମ୍ପାନୀ ବହନ କରିବ କେନ୍ଦ୍ର ସରକାରର ଅନୁଦାନରେ। ତାକୁ ମଧ୍ୟ ରାଜ୍ୟ ସରକାର ଗ୍ରହଣ କରିନାହାନ୍ତି ଏବଂ ଓଲଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ଜିଲ୍ଲା ହସ୍ପିଟାଲ ପର୍ଯ୍ୟନ୍ତ ଆପଣଙ୍କର 7 ଲକ୍ଷ ପର୍ଯ୍ୟନ୍ତ ଭଉଣୀମାନଙ୍କୁ, 5 ଲକ୍ଷ ପର୍ଯ୍ୟନ୍ତ ଭାଇମାନଙ୍କୁ